କଟକ ଜିଲ୍ଲା ଦେଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଦେଖୁଛୁ, ଜଗତସିଂହପୁର ଜିଲ୍ଲା ବି ଦେଖୁଛୁ, ବିଭିନ୍ନ ଜିଲ୍ଲାର ବର୍ତ୍ତମାନ ହଜାର ହଜାର ପରିବାର ପାଣି ଘେରରେ ରହିଛନ୍ତି, ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରୁ ସେ ସମାନ ଅଭିଯୋଗ ଆସୁଛି ଯେ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିନି। ବର୍ତ୍ତମାନ ଆମେ ଅଛୁ କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଡ଼ ବାଲିକଣି ଗ୍ରାମରେ। ମୁଁ କିଛି ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଦେଖନ୍ତୁ, ଇଏ ହେଉଛି ଗ୍ରାମର ବାସ୍ତବ ଚିତ୍ର, ବନ୍ୟା କିଭଳି ଭାବରେ ଲୋକଙ୍କୁ ଦୁର୍ଦ୍ଦଶାରେ ପକାଇଛି। ଲୋକଙ୍କ ଘର ଭିତରେ ବର୍ତ୍ତମାନ ଅଣ୍ଟାଏ ଲେଖାଏଁ ପାଣି ଏବଂ ଏଭଳି ପାଣି ଘେରରେ ବର୍ତ୍ତମାନ ଲୋକ ରହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି, ଯାହା ତାଙ୍କର ଅଭିଯୋଗ ରହିଛି, ଏବଂ ତିନି ଦିନ ହୋଇଗଲାଣି ଏଭଳି ପାଣି ଘେରରେ ରହିଛନ୍ତି। ଏ ଗ୍ରାମ କଥା ଯଦି କହିବା, ବିଶେଷ ଭାବରେ ଦୁଇଟି ନଦୀ ଏ ଗ୍ରାମର ଉଭୟ ପାର୍ଶ୍ୱରେ ରହିଛି, ଏବଂ ମହାନଦୀରେ ବର୍ତ୍ତମାନ ବନ୍ୟା ଆସିବା ଫଳରେ ଲୋକ ଏଭଳି ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଛୋଟ ଛୁଆ ଅଛନ୍ତି ଘରେ, ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯେହେତୁ ପାଣି ଘେରରେ ଅଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ଆମେ କହିପାରିବା। କାରଣ ଏଭଳି ସ୍ଥିତିରେ ସେମାନେ କେମିତି ରହିବେ, ରୋଷେଇ କେମିତି କରିବେ, ଖାଇବେ କେମିତି, ଶୋଇବେ କେଉଁଠି? କାରଣ ଅଧିକାଂଶ ଘର କଚ୍ଚା ଘର ଅଛି, ଘର ଭାଙ୍ଗିଯିବା ଅବସ୍ଥାରେ ମଧ୍ୟ ଅଛି, କିଛି କିଛି ଘର ଆମେ ଦେଖୁଛୁ କାନ୍ଥ ମଧ୍ୟ ପଡ଼ିଗଲାଣି। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଲୋକ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ବେଳେ ତିନି ଦିନ ହୋଇଗଲାଣି ବନ୍ୟାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିନି, ଯାହାକୁ ନେଇ ଲୋକଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ପୁଞ୍ଜିଭୂତ ହେଉଛି। ଏବଂ ଯେତେବେଳେ ସେମାନେ ବିଭିନ୍ନ ସମୟରେ ଯାହା ତାଙ୍କର ଅଭିଯୋଗ ରହୁଛି ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରପଞ୍ଚ ମଧ୍ୟ ବିତଣ୍ଟା ଯୁକ୍ତି କରୁଛନ୍ତି ଯେ ଆମେ କିଛି କହିପାରୁନି। ତେଣୁ ଏଭଳି ସ୍ଥିତିରେ ଲୋକ କିଭଳି ଭାବରେ ଜୀବନଯାପନ କରିବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଯାହା ଭିଜୁଆଲ ମାଧ୍ୟମରେ ଆପଣ ଚିତ୍ର ଦେଖିପାରୁଥିବେ ଯେ ଏଭଳି ଅବସ୍ଥା ମଧ୍ୟ ହୋଇଛି ଯେ କିଛି ପକ୍କା ଘରେ ଯେଉଁମାନଙ୍କର ଥିଲା ସେମାନେ ତିନି ଦିନ ହେଲା ଛାତ ଉପରେ ରହୁଛନ୍ତି, କିନ୍ତୁ ଛାତ ଉପରୁ ଏପର୍ଯ୍ୟନ୍ତ ତିନି ଦିନ ହେଲା ତଳକୁ ଓହ୍ଲାଇ ପାରିନାହାନ୍ତି, ଗାଁରେ ବିଜୁଳି ନାହିଁ, ଏବଂ ଏଭଳି ସ୍ଥିତିରେ ସେମାନେ କିଭଳି ଭାବରେ ରହିବେ, ବଞ୍ଚିବେ କେମିତି, ଖାଇବେ କ'ଣ? ବର୍ତ୍ତମାନ ସୁଦ୍ଧା ସମସ୍ତେ ଅପେକ୍ଷା କରୁଛନ୍ତି ସରକାରୀ ସୁବିଧାକୁ, କିନ୍ତୁ ସରକାରୀ ସୁବିଧା ଏପର୍ଯ୍ୟନ୍ତ ତିନି ଦିନ ହେଲା ପହଞ୍ଚି ପାରିନି। ତେଣୁ ଲୋକଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଅସନ୍ତୋଷ ବଢ଼ିବାରେ ଅଛନ୍ତି। ସ୍ଥାନୀୟ ଲୋକ କିଛି ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭାଇ ଆପଣଙ୍କ ନାଁ କ'ଣ? ଆଜ୍ଞା, ମୋ ନାଁ ସଚିତାନନ୍ଦ ପାଣି। ଆପଣଙ୍କ କେତେ ଘର ଏଠି ଅଛନ୍ତି, ଏମିତି ପାଣି ଘେରରେ କେବେଠୁ ଅଛନ୍ତି? ଆଜ୍ଞା, ଏଇଟା ଦୀର୍ଘ ପାଞ୍ଚ ଦିନ ହେଲା, ମିନିମମ୍ ଆମର ଏଇଟା ପଚାଶ ଫ୍ୟାମିଲି ହେବେ, ବହୁତ ଆଫେକ୍ଟେଡ୍ ଅଛନ୍ତି। ଏଠି କିଛି ସରକାରୀ ସୁବିଧା ବି ଏମାନଙ୍କ ପାଖରେ ନାହିଁ, କି କୌଣସି ପ୍ରଶାସନ ତରଫରୁ କୌଣସି ଆସି ସାନ୍ତ୍ୱନାମୂଳକ ସେମାନଙ୍କ ପାଖରେ ପହଞ୍ଚି ପଦେ କହିବା ସେତିକି ବି ନାହିଁ। ଯାହା ହଉ, ଆମେ ଆଜି ଏତେ ଦିନ ପରେ ବି ମିଡ଼ିଆ ଭାଇମାନଙ୍କ ଜରିଆରେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ହେ ମୋଦି ସରକାର, ଆମକୁ ଏ ଉଦ୍ଧାରରୁ ବଞ୍ଚାନ୍ତୁ। ଆମ ପାଖରେ କିଛି ନାହିଁ, ରୋଷେଇ କରି ଖାଇବାକୁ ଗଣ୍ଡା ବି ଦାନା କେଉଁଠୁ ରୋଷେଇ କରିବୁ, କିଛି ନାହିଁ। ଘର ଦେଖନ୍ତୁ, ସ୍କୁଲ ଏବେ ବି ସୁଦ୍ଧା ସ୍କୁଲ ଖୋଲିନି, ପିଲା ମୂର୍ଖ, କେଉଁଠି ରଖିବୁ? କିଛି ନାହିଁ, କୌଣସି ସୁବିଧା ଆଜ୍ଞା ଆମକୁ ନାହିଁ। ନିହାତି ଭାବରେ ଆଉ କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ନେବା? ମୋ ସାର୍, ଆପଣ ବି ଏଇ ଗାଁରେ ମଧ୍ୟ କେମିତି ରହୁଛନ୍ତି ଏବେ ପାଣିରେ? ଆଜ୍ଞା, ପାଣି ତ ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଉପସ୍ଥିତି ଦେଖୁଛନ୍ତି ଆମେ ଯେଉଁଭଳି ଚଳୁଛୁ, କିନ୍ତୁ ରୋଷେଇ କରି ଆମେ ଗଣ୍ଡାଏ ବି ଏପର୍ଯ୍ୟନ୍ତ ଖାଇପାରିଲୁନୁ। ଉପରେ ତଳେ ପାଣି, ଉପରେ ଅଗ୍ନି ବର୍ଷା, ଯେଉଁ ଖରା, ଆମେ ଗଛ ମୂଳେ ଯାଇକିରି ଆଶ୍ରୟ ନେଉଛୁ, ଗୁଞ୍ଜି ହେଇକିରି ଠିଆ ହେଉଛୁ, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ନାହିଁ, କିଛି ନାହିଁ, ସକାଳୁ ଏପର୍ଯ୍ୟନ୍ତ ହେଇଗଲା, ବୁଝିହେଲା। ଆଉ ଜନ୍ତୁଜନ୍ତା ବି ଚଢ଼ି ଆସୁଛନ୍ତି, ଆମର NM ଦିଦି ହେରିକା ଆସିଲେ ଆମେ ତାଙ୍କୁ ବ୍ଲିଚିଙ୍ଗ କଥା କହିବାରୁ ସିଏ କହୁଛନ୍ତି ତୁମେ ମିଡ଼ିଆ ବାଲାଙ୍କୁ ଡାକୁନ, ଆମକୁ ଗଭର୍ଣ୍ଣମେଣ୍ଟ କହିଛି ଆମେ କୂଅରେ ପକେଇବୁ। ମୁଁ ତାଙ୍କୁ କହିଲି, ସାର୍ କୂଅ ଏଠୁ ଆମ ବାଲିକଣି ପଞ୍ଚାୟତରେ କୂଅ ଆସିଲା କେଉଁଠୁ? କୂଅ କେଉଁଠୁ ଆସିଲା? ସପ୍ଲାଇ ପାଣି ତ ଦିଆହେଲା ଘରେ ଘରେ, କୂଅ ଆସିଲା ନା? କୂଅକୁ ଆମକୁ କୂଆ ହେଇଛି, ଆମେ କୂଅରେ ପକେଇବୁ ବ୍ଲିଚିଙ୍ଗ ହେଲା। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଲୋକଙ୍କ ଭିତରେ ଅସନ୍ତୋଷ ଥିଲା, କିଛି ମହିଳା ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସେ ଘର ବୋଧେ ଆପଣଙ୍କର? ଆଜ୍ଞା। କେମିତି ରହୁଛନ୍ତି ଘର? ତ ସାର, ଘରେ ତ ମାଟି ଘର, କାନ୍ଥ ପଡ଼ିଗଲାଣି, ଆଉ କ'ଣ କରିବୁ? ସେ କାନ୍ଥ ତ ସେମିତି ଜିନିଷପତ୍ର ଉପରେ ରଖିଛୁ, ଆଶ୍ରୟ କେବଳ ଆମେ ବନ୍ଧ ଉପରେ ଗୋଟେ ପାଲ ବାନ୍ଧିକି ରହିଛୁ ଯେ, ହେଲେ ଖରାରେ ରହି ହେଉନି ନା, କିଛି ରୋଷେଇ କରି ହେଉନି, ଖାଇ ହେଉନି। ସରପଞ୍ଚ ବାବୁ ଆସିଥିଲେ, ସରପଞ୍ଚ ବାବୁ ଆମର ଦେଖିକିରି କହିଲେ ଯେ, କହିଲେ ତମେ ତ ଏତେ ପାଣିରେ, ଏତିକି ପାଣିରେ ଅଛ, ଆଉ ସିଏ ତ ସବୁ ଛାତିଆ ପାଣିରେ ସବୁ ଠିଆ ହେଇଛନ୍ତି, ତମେ ତ ଯାଇ ହେଲେ ଜୀବନ ଧରିକିରି ଅଛ, ଆମର ତ ଜୀବନ ଧରିକିରି ଅଛୁ, ଆଉ ପୁଣି ଆମର କ'ଣ ଦରକାର? ଖାଉଛନ୍ତି କ'ଣ, ରୋଷେଇ କ'ଣ କରୁଛନ୍ତି? ବନ୍ଧୁ ଘରୁ ଆମର ରୋଷେଇ ହେଇକିରି ଆସୁଛି, ଆମେ ଖାଉଛୁ, ଆମର ପାଲ ବନ୍ଧା ହେଇଛି, ଆମର ଖରାରେ ବି ରୋଷେଇ କରିପାରୁନୁ। ଆଉ ବନ୍ଧୁ ଘରୁ ଟିଫିନ୍ରେ ପାର୍ସଲ ହେଇକିରି ଆସୁଛି, ସାପ ହେଇଠି, କାଲି ମୋ ପୁଅକୁ ହେଇଠି ସାପ କାମୁଡ଼ିଥାନ୍ତା କି ଭଲ ମନ୍ଦ ହେଇଥାନ୍ତା, କିଏ ବୁଝିଥାନ୍ତା?
ଏ ପୁଅ ମୋର ହେଇଛି ପୁଅ ହେଇଟି ପୁଅ ପୁଅକୁ କାଲି ହେଠି ସାପ କାମୁଡ଼ିଥାନ୍ତା, କାଲି ରଣା ଦୁଇଟା ବାଡ଼େଇଛୁ, ପୁଣି ହେଠି ବିଛା ଏଡ଼େ ଏଡ଼େ ବିଛା, କ'ଣ କରିବୁ? ସେଠି ବାଡ଼େଇକିରି ରଖିଛୁ, ଆପଣ ଆସିଲେ ବି ଦେଖିପାରିବେ ସେଠି ଆମର ଥୁଆ ହେଇଛି ବାଡ଼ା ହେଇକିରି। କିଛି ରିଲିଫ ପହଞ୍ଚିନି, କାଲି ମିଡ଼ିଆ ବାଲା ଆସିବାରୁ ଆମେ ଅଭିଯୋଗ କରିବାରୁ କାଲି ସରପଞ୍ଚ ବାବୁ ଆମର ଚୁଡ଼ା କିଲେ ସାର ଚିନି 250 ରୁ 5 ଟଙ୍କିଆ ବିସ୍କୁଟ ଦୁଇଟା ସେ ସବୁ ଦେଇଛନ୍ତି, ଏତିକି ଦେଇଛନ୍ତି, ଆମେ କେତେ ଦିନ ଏହାକୁ ଖାଇକିରି ବଞ୍ଚିବୁ ଟିକେ କୁହନ୍ତୁ ଆପଣ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ଅଛି, କାରଣ ଅଭିଯୋଗ ଯେତେବେଳେ ଆସୁଛି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରୁନି, ଏବଂ ଯେଉଁମାନେ ବି ଜନପ୍ରତିନିଧି ଅଛନ୍ତି ତାଙ୍କୁ ଯେତେବେଳେ ଲୋକ ଅଭିଯୋଗ କରୁଛନ୍ତି ସେମାନେ ତାଙ୍କୁ କିଭଳି ଭାବରେ ସହଯୋଗ କରାହେବ ସେ ରାସ୍ତା ନ ଦେଖାଇ ତାଙ୍କ ସହିତ ବିତଣ୍ଡା ଯୁକ୍ତି କରୁଛନ୍ତି, ଯାହା ଏଠିକାର ଲୋକଙ୍କର ଅଭିଯୋଗ ରହିଛି। ପିଇବା ପାଣିର କିଭଳି ସମସ୍ୟା ରହିଛି ତାହା ମଧ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, କାରଣ ଯେଉଁ ପାଣି ଟାଙ୍କିଟି ରହିଛି ତାହା ବର୍ତ୍ତମାନ ପାଣିରେ ଭର୍ତ୍ତି ହୋଇଯାଇଛି, ଏବଂ ଏଭଳି ସ୍ଥିତିରେ ପିଇବା ପାଣି, ଶୁଖିଲା ଖାଦ୍ୟ ଏଗୁଡ଼ିକ ନ ହେବା ଦ୍ୱାରା ଲୋକ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ବିପନ୍ନ ଘେରରେ ଅଛନ୍ତି। 4 ରୁ 5 ଦିନ ହୋଇଗଲାଣି ବିପନ୍ନ ଘେରରେ, ନଦୀ ପାଣି ବଢ଼ୁଛି, ଜଳସ୍ତର ମଧ୍ୟ ବଢ଼ୁଛି, ଏବଂ ସବୁଠୁ ବଡ଼ କଥା ହେଲା ଲୋକଙ୍କ ଆହୁରି ଭିତରେ ଦୁର୍ଦ୍ଦଶା କମୁନି, ଯାହା ଆପଣ ଦେଖୁଥିଲେ ଲୋକଙ୍କର ଅଭିଯୋଗ ରହୁଥିଲା ଯେ ଏପର୍ଯ୍ୟନ୍ତ ମାତ୍ର ତାଙ୍କୁ କିଛି ଚୁଡ଼ା ଏବଂ ଶୁଖିଲା ବିସ୍କୁଟ ମିଳିଛି, ଏହାଛଡ଼ା ଆଉ କିଛି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଲୋକଙ୍କ ଭିତରେ ନିହାତି ଭାବରେ ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଏବଂ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସ୍ଥାନୀୟ କୌଣସି ପ୍ରଶାସନ କୁହନ୍ତୁ କୌଣସି ପ୍ରକାର ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଭିଜୁଆଲ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଆଉ କିଛି ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏଠିକାର ବାସିନ୍ଦା। ଆପଣଙ୍କର କେଉଁଠି ଘର? ଆମ ଘରଟା ହେଉଛି 3 ନମ୍ବର ୱାର୍ଡ଼, ଆମର ଏଇ ପାଣିଘେରରେ ଅଛୁ। ଚାରି ଦିନ ଆମେ ହେଲାଣୁ କିଛି ଖାଇନୁ ବି, ଆମକୁ କେବଳ ଚୁଡ଼ା କାଲି ଆଣିକିରି କିଲେ ନେଖା ଦେଇଥିଲେ, ଚୁଡ଼ା କିଲେ ଆମେ ମାନେ ମିଡ଼ିଆ ଆସିପାରୁ, ଆଉ ଚିନି 250 ରୁ 5 ଟଙ୍କିଆ ବିସ୍କୁଟ ଦୁଇଟା ଦେଇଛନ୍ତି, ଆମେ 4 ଦିନ ହେଲା ଖାଇନୁ, ସେ ଆଉ ଖାଇଛୁ କାଲି ଦବା ପରେ, ଆମେ ସେ ଉପାସ ଟୋଟାଲ ରହିଛୁ 4 ଦିନ ହେଇଗଲାଣି, ଟୋଟାଲି ଉପାସ ରହିଛୁ। ସରପଞ୍ଚ ହରିକା ଆସୁଛନ୍ତି ଯେ ଆମେ ସାର୍ କଥା ବି ହେଉନାହାନ୍ତି, କ'ଣଟା ପ୍ରୋବ୍ଲେମ ଆମର ବୁଝୁନାହାନ୍ତି। ପାଲ କନ୍ଧ ଉପରେ ବି ସବୁ ଆଗରେ ଦେଖିପାରୁଥିବେ କେମିତି ଗାଈ ଗୋରୁ ବନ୍ଧା ହେଇଛନ୍ତି, ଆଉ ମଣିଷ କେମିତି ଅଛନ୍ତି, ଖାଇବା ପିନା ପାଉନାହାନ୍ତି। କାଲି ଗୋଟେ ପିଲାଟାକୁ ସାପ କାମୁଡ଼ିଥାନ୍ତି ଆମେ ଏଇଠି ଦେଖିଛୁ, ଆମେ ତାଙ୍କ ଘରେ ଆସିକି କିଛି ପଇସା ପଚାରୁନାହାନ୍ତି, କ'ଣଟା ପ୍ରୋବ୍ଲେମ ଆପଣଙ୍କ ମିଡ଼ିଆ ଆସିବାରୁ କେବଳ ଆମକୁ କାଲି ଚୁଡ଼ା କିଲେ ଚିନି 250 ରୁ 5 ଟଙ୍କିଆ ବିସ୍କୁଟ ଦୁଇଟା ମିଳିଛି, ଆଉ କିଛି ଆମକୁ ମିଳିନି କି ପ୍ରଶାସନ ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ନିହାତି ଭାବରେ ଆପଣ ଦେଖୁଥିଲେ ଇଏ ହେଉଛି ଚିତ୍ର, ଯେଉଁ ସ୍ଥାନକୁ ପ୍ରଶାସନ ପହଞ୍ଚି ପାରୁନି ସେହି ସ୍ଥାନରେ ଆମେ ପହଞ୍ଚି ଲୋକଙ୍କ ଦୁର୍ଦ୍ଦଶା ବୁଝିବାକୁ ଚେଷ୍ଟା କରୁଛୁ, କିନ୍ତୁ ସବୁଠି ସେହି ସମାନ ଅଭିଯୋଗ ଆସୁଛି ଯେ ଯେଉଁମାନେ ବି ଜନପ୍ରତିନିଧି ଅତି ଆସୁଛନ୍ତି କିନ୍ତୁ ପଚାରୁନାହାନ୍ତି, ଯେ ଲୋକଙ୍କ ବିଷୟରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ଏହି ଭିଜୁଆଲ ମଧ୍ୟ ଆପଣ ଦେଖିବାକୁ ଚାହିଁବେ, ମୁଁ ଆପଣଙ୍କୁ ଦେଖାଇବି କିଭଳି ଭାବରେ ଅଣ୍ଟାଏ ପାଣି ଘେରରେ ଜଣେ ବୃଦ୍ଧ ରହୁଛନ୍ତି, ଏବଂ ଏଭଳି ସ୍ଥିତିରେ କିପରି ସେ ରୋଷେଇ କେମିତି ହେବ, ଘରେ କେମିତି ଚଳିବେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନଙ୍କର ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ସେମାନେ କିଛି ପଲିଥିନ୍ ସଂଗ୍ରହ କରି ବର୍ତ୍ତମାନ ରାସ୍ତା କଡ଼ରେ ସେ ପଲିଥିନ୍ରେ ଘର କରି ସେଠି ଚଳୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ବର୍ଦ୍ଧା ସରକାରୀ ପକ୍ଷରୁ ପଲିଥିନ୍ ଦିଆଯାଇଛି ନା, ତାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ନା, ତାଙ୍କ ପାଖରେ କୌଣସି ପ୍ରକାର ଖାଇବା କିମ୍ବା ଅନ୍ୟ କିଛି ଶୁଖିଲା ଖାଦ୍ୟ ଜିନିଷ ପହଞ୍ଚି ପାରିନି, କେବଳ ଗତକାଲି ଚୁଡ଼ା ଏବଂ ବିସ୍କୁଟ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ କେତେ ଦିନ ଏ ଚୁଡ଼ା ଏବଂ ବିସ୍କୁଟ ତାଙ୍କର ପେଟ ଭର୍ତ୍ତି କରିବ ତାକୁ ବି ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ 2-3 ଦିନ ହେଲା ଲୋକ ଠିକ୍ ଭାବରେ ଖାଇବା ମଧ୍ୟ ଖାଇନାହାନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ପ୍ରଶାସନ ତା ପାଖରେ ପହଞ୍ଚିବ, ଏବଂ ଯେତେବେଳେ ସରକାରୀ ବାବୁମାନେ ଆସୁଛନ୍ତି କେହି ବି ଅସୁବିଧା ପଚାରୁନାହାନ୍ତି, ବରଂ କେବଳ ତାଙ୍କୁ ଠିଆ ହୋଇ ତାଙ୍କର ଫର୍ମାଲିଟି ମେଣ୍ଟେନ୍ କରି ଚାଲିଯାଉଛନ୍ତି ବୋଲି ଯାହା ଲୋକଙ୍କର ଅଭିଯୋଗ ରହୁଛି। ମ୍ୟାଡ଼ାମ୍ ଆପଣଙ୍କର କେଉଁଠି ଘର? ଏଇ ଘର ଆପଣଙ୍କର? ଏଇ ପାଣି ତ ଏଠି ଅଣ୍ଟା ଅଛି, କେମିତି ରହୁଛନ୍ତି? ବୁଲୁଥିବା ବାହାରେ ଉପରେ ପାଲ ପଡ଼ୁଛି ହେଲେ ରହିବ। ଖାଇବା 3ଟା ପରେ ଯାହା ଖାଉଛୁ, ସକାଳୁ ତ ସେଠି ରହି ହେଉନି, ଆଜି ବାହାରେ ବୁଲୁଛୁ 3ଟା ପରେ ଥଣ୍ଡା ହେଲା ଯାଇ ସେଠି ବସି ହେଉଛି, ଆଉ ବାହାରେ ତ ଦେଖୁଛନ୍ତି ପରିସ୍ଥିତି କିନ୍ତୁ କ'ଣ ଖାଇ ହେବ, କିଛି ଖାଇବା ଛୁଆପିଲା ପାଣିରେ ଅଛନ୍ତି ସରକାର ବହୁତ ନା, କିଛି ସୁବିଧା ନାହିଁ, ପଚାରୁନାହାନ୍ତି ତ କେମିତି ଅଛ ବୋଲି ପଚାରୁନାହାନ୍ତି, କୌଣସି ପରିସ୍ଥିତି କାଲି ଶୁଖିଲା ଚୁଡ଼ା ଆଣି ଦେଇଛନ୍ତି, ଚୁଡ଼ା ଖାଇବୁ ଆଉ ତ ରହି ହେଉନି, ସେଠି କ'ଣ ଖରା ପ୍ରବଳ ହେଉଛି, ଯାଇ ହେଉନି।
ନିହାତି ଭାବରେ ଦେଖୁଥିବେ ଏଠି ଚାରିଦିନ ହେଲା ଲୋକଙ୍କ ଘରେ ଚୁଲା ଜଳିନି ଏବଂ ଏଭଳି ସ୍ଥିତିରେ ଲୋକ ଅତିବାହିତ କରୁଛନ୍ତି ନିଜ ଜୀବନ ଚାରିରୁ ପାଞ୍ଚ ଦିନ ହେଲା ସଂଗ୍ରାମ କରୁଛନ୍ତି ସାପର ଭୟ ରହିଛି ଏବଂ ରୋଗର ମଧ୍ୟ ଭୟ ରହିଛି କାରଣ ଯେତେବେଳେ ବନ୍ୟା ଆସେ ବନ୍ୟା ପରେ ପରେ ବସିଥାଏ ବିଭିନ୍ନ ସମୟରେ ଦେଖିଛି ହଇଜା ଆଦି ରୋଗ ମଧ୍ୟ ବ୍ୟାପିଥାଏ ପିଇବା ପାଣିର ସମସ୍ୟା ଯୋଗୁଁ କିନ୍ତୁ ସବୁ ପ୍ରକାର ସମସ୍ୟା ଦେଖା ଯେତେବେଳେ ଦେଖାଯାଉଛି ଗୋଟେ ଜନବସତି ଅଞ୍ଚଳରେ ଖାଇବା ହେଉ ପିଇବା ପାଣି ହେଉ କିନ୍ତୁ ତିନି ଚାରି ଦିନ ବନ୍ୟା ପରେ ବି ସେଠାରେ କିଭଳି ଭାବରେ ପ୍ରଶାସନ ନଜର ପଡ଼ିବ ଇଏ ହେଉଛି ନଗ୍ନ ଚିତ୍ର ଏବଂ ସବୁ ଭିତରେ ସବୁଠୁ ବଡ଼ ଦୁର୍ଦ୍ଦଶାର ଜିନିଷ ହେଉଛି ଛୋଟ ଛୁଆ ଅଛନ୍ତି ମହିଳା ଅଛନ୍ତି ସମସ୍ତେ ପ୍ରଶାସନର ସହାୟତାକୁ ଅପେକ୍ଷା କରିକି ବସିଛନ୍ତି କିନ୍ତୁ ଯିଏ ବି ପ୍ରଶାସନ ରହୁଛି ଆସୁଛନ୍ତି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ନ ପଚାରି କେବଳ ନିଜ କାମ ସାରିକି ଚାଲିଯାଉଛନ୍ତି।